ତ ଏମ୍ଓସି ପାଇଁ କାଠ ଫଟା ତ ସରିଗଲା ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ଆସିକି ଜେନା ବାବୁ ଯାହାକି ଛୋଟିଆ ଶାଗ ବାଡ଼ିଟେ କରାହେଇଥିଲା। ଶାଗ ବାଡ଼ିରେ କ'ଣ କ'ଣ ଲାଗିଛି, ଚାଲନ୍ତୁ ଦେଖିବା ପରିଷ୍କାର ଭାବରେ। ଆଉ ଟିକେ ପାଣି ସାଙ୍ଗମାନେ, ପକେଇଦବା। ଦେଖିପାରୁଥିବେ ଏଠି ନାଗଣୀ ବୁଢ଼ୀ କେମିତି ପାଣି ପକଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଯାହାକି ଶୀତ ସନ୍ଧ୍ୟାରେ କେମିତି କ'ଣ ଶାଗ ବାଡ଼ିରେ ପାଣି ପଡ଼ୁଛି। ଦେଖିପାରୁଥିବେ, ଶାଗ ବି ଛୋଟ ଛୋଟ ହେଇଗଲାଣି। ପିଆଜ ଗଛ ଚାରା ଲାଗିଛି, ଛୋଟ ଛୋଟ ହେଇଛି। ସେପଟେ ଲାଗିଛି ରସୁଣ ଗଛ, ଟମାଟର ଗଛ, ଏପଟେ ବାଇଗଣ ଗଛ ଲାଗିଛି। ସବୁ ଛୋଟ ଛୋଟ ହେଇଛି। ନୂଆ ଶାଗ ଗାର୍ଡେନ ଜେନା ବାବୁଙ୍କର। ସାଙ୍ଗମାନେ, ଆପଣମାନେ ଭଲକି ଜାଣିଥିବେ, ଚାଷୀ ଘର ପିଲା ଯଦି ବାଡ଼ିରେ ଶାଗ ପନିପରିବା ଟିକେ ନ ଲଗେଇବ, ସେ ବାଡ଼ିକି ଅସୁନ୍ଦରତା ବଢ଼ିଯିବ। ତାପରେ ନିଜକୁ ବି ମନ ପରିଷ୍କାର ଲାଗିବନି। ସେଥିପାଇଁ ସାଙ୍ଗମାନେ, ଅଳ୍ପ ହଉ ପଛେ ପନିପରିବା ଚାଷ ଟିକେ ନିହାତି ବାଡ଼ିରେ କରିବା ଦରକାର। ସାଙ୍ଗମାନେ, ଦେଖିପାରୁଥିବେ ଯାହାକି ବୁଢ଼ୀ ଆମର ପ୍ରଥମେ ପାଣି ପକାଉଥିଲେ, ତ ବର୍ତ୍ତମାନ ଜେନା ବାବୁ ପକାଉଛନ୍ତି। ତ ସାଙ୍ଗମାନେ, ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ସେ ଗୁଆ ଗଛକୁ ମଗେ ପକେଇ ଦିଅ। ଏଇ ଛୋଟ ପିଆଜ ଚାରା ଗୁଡା ବଢିଆ ବାହାରିଛି ନା? ତ ସାଙ୍ଗମାନେ, ଜେନାବାବୁଙ୍କ ଏଇ ଛୋଟ ପରିବା ଗାର୍ଡେନ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ସନ୍ଧ୍ୟାବେଳର ଖଟି ଆପଣମାନେ ତ ଦେଖିଲେ କେମିତି କ'ଣ ଥିଲା। ତ କାଠ ବି ହଟାଗଲା, ଶାଗ ବାଟିରେ ପାଣି ବି ଦିଆଗଲା। ତ ଆପଣମାନେ ଆଜି ସନ୍ଧ୍ୟାବେଳେ କ'ଣ କ'ଣ କଲେ, ନିଶ୍ଚୟ ଜଣାଇବେ। ଆପଣଙ୍କର ଗାର୍ଡ଼େନ୍ ଅଛି କି ନାହିଁ, ମିନି ଗାର୍ଡ଼େନ୍, ତାହା ବି ନିଶ୍ଚୟ ଜଣାଇବେ। ତ ଆହୁରି ପିଆଜ ଗଛ ଅଛି, ଦେଖିବା, ଲଗାଇବା ବ୍ୟବସ୍ଥା କରିବା। ଲଗା ହେଇନି, ବଳିକି ଅଛି। ଦେଖାଯାଉ କେମିତି କ'ଣ ହେଉଛି। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା ସାଙ୍ଗମାନେ। ଜୟ ଜଗନ୍ନାଥ।